ସାର୍ ମୋତେ ପଚାରିଥିଲେ ଯେ ପରିବେଶ ଜାଣିଛ ନାହିଁ, ମୁଁ କହିଲି ସାର୍ ମୁଁ ଜାଣିନି, କହିଲା ତୁ ସବୁ ଜାଣିଛୁ ଆଉ ମୁଁ ଜାଣିସାରିଲିଣି ତୁ ହିଁ କରୁଛୁ। ସାର୍ ତାଙ୍କେ ମୋ ବ୍ଲଡ୍ କିଛି କରିନଥିଲେ, ଫିଙ୍ଗର ପ୍ରିଣ୍ଟ ନେଇନଥିଲେ, କହିଲେ ତୋ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରେ। ହେଲେ ହଠାତ୍ ଆସିକି କହିଲେ ତୋ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିଯାଇଛି, ତୁ ଏବେ ଜେଲ୍ ଯିବୁ। ମୁଁ କହିଲି ସାର୍ ମୁଁ କିଛି ଜାଣିନି, କିଛି କରିନି। କହିଲେ ନାଇଁ ତୁ ସବୁ କରୁଛୁ, ମାନେ ରେପ୍ କରୁଛୁ ବୋଲି ବି କହିଲେ। ହଁ ସାର୍। ଆଚ୍ଛା, ତାପରେ କହିଲେ ସବୁ ତୋର ମିଶିଯିବ, ସବୁ ଆମେ ସବୁ ମିଶେଇଦେବୁ ଆଉ ତୁ ହିଁ ଜାଣିଛୁ ସବୁ। ତମେ ଧମକ ଦେଇଛନ୍ତି, ଯଦି କିଛି କହୁ ତାହେଲେ ତୋ ଜୀବନ ପ୍ରତି ଦେଖିବ କ'ଣ ହବ। କହିଲେ ତୁମେ ଭଲ ରୂପ ଦେଖିଛୁ, ଖରାପ ରୂପ ତୁ ଦେଖିନୁ। କହିଲେ ମୁଁ ପ୍ରମାଣ ବି ତିଆରି କରିଦେବି। କହିଲେ ପ୍ରମାଣ ତିଆରି କରିଦେବି। ପ୍ରମାଣ ତିଆରି କରିଦେବି କେମିତି? ଅରୁଣ ସାହେବ ନିଜେ ଅରୁଣ ବୋଥ୍ରା କହିଲେ। ସାର୍ କ'ଣ କହିଲେ? କହିଲେ ତୁ ଭାବୁଛୁ ଆଉ ତୁ କିଛି କରିନୁ ବୋଲି କ'ଣ କିଛି କରିହବନି? ମୁଁ ଏମିତିଆ ପ୍ରମାଣ କରିଦେବି ଯେ ମୁଁ ବାଟ କରିଦେବି ଯେ ତୁ ଖସି ପାରିବୁନି, ହଲେଇ ପାରିବୁନି ଟିକେ। ମାନେ ପ୍ରମାଣ ତିଆରି କରିଦେବେ ବୋଲି କାହିଁକି କାହିଁକି ଆପଣ ସେ କହିଲେ? ସେମାନେ ଭୟଭୀତ କରିଲେ କାଳେ ମୁଁ କରିଥିବି ବୋଲି। ଆଚ୍ଛା, ମାନେ ସିଏ ଯେମିତି ଜେନେ ତେନ ପ୍ରକାରର ପ୍ରମାଣ ଯୋଗାଡ଼ କରିଦେବେ ଯେ ଆପଣ ସବୁ କାମ କରିଛନ୍ତି। ହଁ ସାର୍। ତାପରେ ଭୟ କେତେବେଳେ ଦେଖେଇଲେ ଯେ ଆପଣଙ୍କ ବୟସ ଯଦି 18 ତାର 17 କରିଦେବେ? ମାନେ ପ୍ରଲୋଭନ କେତେବେଳେ ଦେଖେଇଲେ? ପ୍ରଲୋଭନ କେତେବେଳେ ଦେଖେଇଲେ? ନିର୍ଭୟା ଦୋଷୀ ଭିଡ଼ିଓ ସାର୍ ଗୁଗୁଲରେ ସର୍ଚ୍ଚ କରି ମୋତେ ଦେଖେଇଲେ। ହଁ ହଁ, କ'ଣ କଲେ ସାର୍? ଠିକ୍, ହଁ, ନିର୍ଭୟା ଭିଡ଼ିଓ ଦେଖେଇଲେ। କୁହନ୍ତୁ ପୁରା ପୁରା କୁହନ୍ତୁ କ'ଣ କେମିତି ଭିଡ଼ିଓ? ଆମେ ଭିଡ଼ିଓ ଦେଖିକି କହିଲେ, ଦେଖେ ଏଠି 5 ଜଣ ଦୁଷ୍କର୍ମ କରିଥିଲେ, 4 ଜଣଙ୍କୁ ଫାସିଲା, ଆଉ ଜଣଙ୍କୁ ଫାସିଲାନି, ସେ ନାବାଳକ ହୋଇଥିଲା 17 ବର୍ଷ ବୋଲି, ତାକୁ ବାଳକ ଶୁଣେଇବି ସେ ଆସିଲା ହେରି। ଆଚ୍ଛା, ତତେ ଏମିତି ତୋ ସଜା କମ୍ କରିଦେବା, ତତେ 18 ହେଇଛି କିନ୍ତୁ 17 କରିଦେବା, ଆଉ ତତେ କମ୍ ସଜା ହେବ, ତୁ ଆସିବୁ ହେରି 4 ବର୍ଷ ପରେ। ମାନେ ଆପଣଙ୍କୁ ଭିଡ଼ିଓ ଦେଖେଇକି କହିଲେ? ହଁ, ଯେ ସ୍ୱୀକାର କରିଯାଅ। ହଁ, ତାପରେ ମୋତେ କହିଛନ୍ତି ତମ ଘରେ ଲଢ଼ିବା ପାଇଁ କେହି ନାହାନ୍ତି, ତୋ ମାଆ ଟିକେ, ତୋ ଭଉଣୀ ଟିକେ, ଆଉ ତମେ ତ କିଛି କରିପାରିବନି, ତୋ ବିଷୟରେ ଯଦି କରିଦେବୁ ଆଉ ତୁ କିଛି ବି କରିପାରିବୁନି। ଆଚ୍ଛା, ମାନେ ଏତେ ସମୟ ଧରି ଯେଉଁ ଜେରା କରୁଥିଲେ ଏଇ କଥା ସବୁ ଆପଣ କହୁଥିଲେ? ପ୍ରଥମରେ ପ୍ରଲୋଭନ ଦେଖେଇଲେ, ଧମକ ଦେଲେ, ଆଉ ଏକଥା ବି ମୋତେ କହିଛନ୍ତି ଯେ 5 ଲକ୍ଷ ଟଙ୍କା ମିଳିବ। 5 ଲକ୍ଷ ଟଙ୍କା କ'ଣ ପାଇଁ ମିଳିବ ବୋଲି କହୁଥିଲେ? ସାର୍ ମୁଁ ମାନିଗଲେ। ମାନିଗଲ? ହଁ। କ'ଣ ମାନିଗଲ? ମାନିଗଲେ 5 ଲକ୍ଷ ଟଙ୍କା ମିଳିବ ଏମିତି। ମାନେ ତୁମେ ସବୁ କାମ କରିଛ ବୋଲି କହିଲେ 5 ଲକ୍ଷ ମିଳିବ? 5 ଲକ୍ଷ ମିଳିବ, ବାଳକୃଷ୍ଣ ରହିକି ଆସିପାରି କହିଲେ? ହଁ, ମୁଁ ସବୁ କରିଛି ବୋଲି କହିଦେଲେ? ନାଇଁ, କହିନାହାନ୍ତି ନା। ତାହେଲେ ଆପଣ ସତ ଯାହା ସେଇଆ କହିଛନ୍ତି, ସତ କ'ଣ? ସାରା ରାଜ୍ୟବାସୀ ଜାଣନ୍ତୁ, ଆପଣ କୁହନ୍ତୁ ବଡ଼ ପାର୍ଟିରେ, ବଡ଼ ପାର୍ଟିରେ କୁହନ୍ତୁ ସତ। ନାଇଁ ଆଜ୍ଞା, ମୁଁ ପୁରା ନିର୍ଦ୍ଦୋଷ, ମୁଁ କିଛି ବି ଜାଣିନି ସେ ବିଷୟରେ, ମୋତେ ଫସା ଯାଉଛି। ଯଦି ମୋତେ ଫସା ଯିବ ତାହେଲେ ମୁଁ ଏଇଟା ଅରୁଣ ବୋଥ୍ରାଙ୍କୁ ଦାୟୀ କରିବି, ମୋର ଜୀବନ ବି ଚାଲିଯାଏ ତାହେଲେ ଅରୁଣ ବୋଥ୍ରା ଦାୟୀ ରହିବେ? ନା, ଜୀବନ କାହିଁ ଯାଇବ? ଆପଣ ସାହସୀ ଯୁବକ, ଆପଣ ଜୀବନ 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 ଯଦି ମୋ ରିପୋର୍ଟ ଆପଣଙ୍କୁ ସେ ଫସି ବାହାର କରିଦିଆଯାଏ ତାହେଲେ ମୁଁ ଆତ୍ମହତ୍ୟା ଦେବି ସାର୍, ଜିଲ୍ଲାପାଳଙ୍କ ଅଫିସ୍ ଆଗରେ।